ସାଙ୍ଗମାନେ ଏହା ହେଉଛି ଗୋଟିଏ ଇନଫର୍ମେସନ୍ ଯାହାକି ଆପଣମାନଙ୍କ କାମରେ ଲାଗିପାରେ। ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ କେଉଁଝର ବା ଏହାକୁ ମାଇନିଂ ସ୍କୁଲ ବି କୁହାଯାଏ ଏଠାରେ ଏକ ନିଯୁକ୍ତି ମେଳା ଆୟୋଜିତ ହେଉଛି। ଆପଣ ଯଦି ଇଚ୍ଛୁକ କିମ୍ବା ଆପଣଙ୍କ ସାଙ୍ଗମାନେ ଇଚ୍ଛୁକ ତାହେଲେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଏହି ଖବରଟିକୁ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ।